ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ୱେଲଫେୟାର ମୁଁ ସ୍ୱାଗତ କରୁଛି। ଆମ ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଭାଇମାନଙ୍କ ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା ଘୋଷଣା କରିଛି, ଯାହାକି ବୃଦ୍ଧାବସ୍ଥାରେ ବ୍ୟକ୍ତିକୁ ପେନ୍ସନ୍ ଆକାରରେ ମିଳିବ। ଆସନ୍ତୁ, ଏ ଭିଡ଼ିଓର ସମ୍ପୂର୍ଣ୍ଣ ପେନ୍ସନ୍ ବିଷୟରେ ଜାଣିବା। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ମାଧ୍ୟମରେ ସବୁ ସରକାରୀ, ବେସରକାରୀ ସୁବିଧା ବିଷୟରେ ଜାଣିପାରିବେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ପେନ୍ସନ୍ ଯୋଜନା କ'ଣ। ଏହି ଯୋଜନା ଅନୁଯାୟୀ 18ରୁ 40 ବର୍ଷର ବ୍ୟକ୍ତିକୁ ମାସିକ 3000 ପେନ୍ସନ୍ ମିଳିବ। ଯଦି ବ୍ୟକ୍ତିର କୌଣସି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଉଛି, ବ୍ୟକ୍ତିର ନୋମିନିକୁ ସବୁ ରାଶି ତକ ଦିଆଯିବ। ସର୍ତ୍ତ ଅନୁଯାୟୀ, ଯାହାଙ୍କର ମାସିକ ଆୟ 15,000ରୁ କମ୍ କିମ୍ବା ଗରିବ ରେଖାର ସୀମା ତଳେ ଜୀବନଯାପନ କରୁଛନ୍ତି, ସେମାନେ ପେନ୍ସନ୍ର ହକଦାର ହୋଇପାରିବେ। କେଉଁଠି ଓ କେମିତି ମିଳିବ ପେନ୍ସନ୍? ପେନ୍ସନ୍ ନେବା ପାଇଁ ବ୍ୟକ୍ତିକୁ ମାସିକ କମ୍ ସେ କମ୍ 55 ଟଙ୍କା ଜମା କରିବାକୁ ପଡ଼ିଥାଏ, ଯାହା ବ୍ୟକ୍ତିର ଆକାଉଣ୍ଟରୁ ପ୍ରତି ମାସ କଟିଥାଏ। ମ୍ୟାଚୁରିଟି ହେଲା ପରେ ପ୍ରତି ମାସ ବ୍ୟକ୍ତିର ଆକାଉଣ୍ଟକୁ ଜମା ରାଶି ଅନୁଯାୟୀ ପେନ୍ସନ୍ ମିଳିଥାଏ। ଆସନ୍ତୁ ଜାଣିବା ଆବେଦନ ପାଇଁ ଜରୁରୀ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହୋଇଥାଏ। ଆଧାର card, voter ID, passport size photo, bank account ଥିଲେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣ ନିକଟସ୍ଥ ବ୍ୟାଙ୍କରେ ଯାଇ ଖାତା ଖୋଲିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ।